ଆମର ଇଏ କତି ନେଇ ନଥାନ୍ତା କୌଣସି କଲେନି ତମେ କଣ ବଡ ହବ ତମେ ଶାଶୁ ତ ସବୁ ଦିନେ ଦଉଛୁ କରିମି ଦେମି ନା ଦେମିନି ସେ ଦେଖୁଛନ୍ତି ମାନେ ସେ ଦେବେ ତମେ ଦିଅ ହ୍ୟାଲୋ ସମସ୍ତେ ଟିକେ ତା ମୁଣ୍ଡ ଟିକେ ହାତ ମାର ଶ୍ୱଶୁର ଆଗେ ଦବା କଥା କଷ୍ଟ କରୁଛନ୍ତି ହାତ ମାର ଶୁଣ ତମେ ଦୟା କରି ଏଇ ବାପ ମାଙ୍କର ଗୋଟେ ଫଟୋ ସମସ୍ତ ବୋଉ ଏଇ ହେଇ ଭାଇ ଦଉଛନ୍ତି ମାଉସୀ ଏପଟକୁ ଅନ ବୋଉ ମାନେ ମା ଇଏ ଖାଲି ହାତ କରି ପାଣି ଜାଗା ଛୋଟି ହାତ କଣ ଲଗେଇଛେ ତାର ପିଲା ଦେହକୁ ଇନଫେକ୍ସନ ପଳେଇବ କାର ये फोटो आसिके आशीर्वाद दिखती ये फोटो उठे दे दो जाओ ना दे जाओ बड़ बो आसीगले आशीर्वाद पुत्रवती जाओ बहुणी पछे खाई ଆମର ପୁତ୍ର ଦରକାର ନାହିଁ ଆମର ଠାକୁର ହବ ଆମର ପୁଅ ହଁ ସେଟା କହି ହବନି ସିଏ କଣ ପାଠ ପଢିବ କି ହବନି ତୁ ନାଚିକି ବାହାଘର କମାଲ କରିଥିଲୁ ଆଉ ମିଠା ଖିଆର କମାଲ କରିଥିଲୁ नाचिके नाच ନାଚିକି ପାଣି ପଳେଇଗଲା ମଜା मिलू आई ठारू के ए माय मजे ते फोड़ी पूजा कर बोली माय मुद्दे देले हाँ ना ना सब दे सारे अल्प अल्प दे दिए मीना जा राशि परियो ने ए आसो खुद चलो का ना करे जाऊ बोले की आसी पारे ने बाट नहीं बा